ବିପଦ ସଂକୁଳ ଅବସ୍ଥାରେ ଦେବୀ ନଦୀ ବନ୍ଧ ଭୟରେ ନଦୀ କୁଳିଆ ଅଞ୍ଚଳବାସୀ। କଟକ କିଲ୍ଲାର ନିଆଳି ଅଞ୍ଚଳ ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ନଦୀ ନାଳଘେରା ଏହି ଅଞ୍ଚଳରେ ବର୍ଷା ଦିନ ଆସିଲେ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ଛାତିରେ ଛନକା ପଶେ। ବର୍ଷ ତମାମ ଯେଉଁ ଲୋକମାନେ ଦେବୀ ନଦୀ ଉପରେ ନିର୍ଭର କରିଥାନ୍ତି ଆଉ ସେହି ନଦୀରେ ବନ୍ୟା ଆସିଲେ ଦେବୀ ନଦୀ ଯେ କିପରି ତାର ଭୟଙ୍କର ରୂପ ଧାରଣ କରିଥାଏ ତାହା ଏହି ଅଞ୍ଚଳବାସୀ ଅଙ୍ଗେଲି ଭେଉଛନ୍ତି। ଏବେ ବର୍ଷା ଦିନ ଆରମ୍ଭ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ ତରଫରୁ ଦୁର୍ବଳ ଥିବା ନଦୀବନ୍ଧରେ ନା ମାଟି ଗାଣ୍ଡୁଏ ପଡ଼ିଛି ନା ନଦୀ ବନ୍ଧରେ ସୃଷ୍ଟି ହୋଇଥିବା ଘାଇର ମରାମତି କରାଯାଉଛି, ଯାହାକୁ ନେଇ ଭୟ ଓ ଆତଙ୍କରେ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। କାମ ହଉନି, କାମ ହେଇଥିଲେ ଆମେ କାହିଁ କହିଥାନ୍ତୁ, କାମ ତ ହଉନି, ସେମିତି ପଡ଼ିଛି ସିଆଡ଼େ ସବୁ ନଈ ବନ୍ଧ କଡ଼କୁ ଲାଗିଯାଇଛି ନଈ। ଆଉ ଆର ବର୍ଷ କ'ଣ ଆଣିକି ବାଲି ଅଖା ପଖା ପକାଇଥିଲେ, ଏ ବର୍ଷ ସେ ପଥର ପଡ଼ିଛି, କାମ ହେବାର କିଛି ହେଉନି। ହଜାର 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 ବନ୍ଧ ସାରା ଯେଉଁଠି ଦେଖିବେ ଖାଲି ମୂଷାଘାତ। ତେଣୁ ଯଦି ବନ୍ୟା ହୁଏ ଆଉ ଏଠି ବନ୍ଧ ଭାଙ୍ଗେ, ଏଥିପାଇଁ ଦାୟୀ ପ୍ରାଚୀ ଡିଭିଜନ ରହିବ। ଆମେ ଏ ଅଞ୍ଚଳବାସୀଙ୍କ ତରଫରୁ ଆମେ ସରକାରଙ୍କ ପାଖରେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଯେତେ ଶୀଘ୍ର ଏ ବନ୍ଧର କାର୍ଯ୍ୟକାରୀ କରାଯାଉ, ବନ୍ଧର ମରାମତି କରାଯାଉ। ଲୋକମାନେ କେତେ ଆତଙ୍କିତ ଅଛନ୍ତି, ଏ ସମୟରେ କାମ କରି ଲୋକଙ୍କୁ ସୁରକ୍ଷା କିପରି ଦେଇପାରିବେ ଏମାନେ, ଏଥିପ୍ରତି ମନରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାରଙ୍କର ଏ ଯେଉଁ ବିମୁଖତା କାମ ପାଇଁ, କାମ ହେଉଛି କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସୁଛି, କାମ ହେଉଛି ଏତେ ନିମ୍ନମାନର କାମ ହେଉଛି। ପ୍ରଶାସନ ଏବଂ ଠିକାଦାରଙ୍କର ଯେଉଁ ମଧୁଚନ୍ଦ୍ରିକା, ଏତେ ନିମ୍ନମାନର କାମ। ତେବେ ଯଦି ଆଗକୁ ମହାନଦୀରେ ବନ୍ୟା ଆସେ ତେବେ ଏହାର ଶାଖା ଦେବୀ ନଦୀ ବନ୍ଧରେ ଘଳିଆ ପଡ଼ିବା ସହିତ ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ବନ୍ଧ ଭାଙ୍ଗିଯିବାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ନିଆଳି ବ୍ଲକର 6ଟି ଗ୍ରାମ ପଞ୍ଚାୟତର 15,000ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ନଦୀକୁଳିଆ, ଦହିଜଙ୍ଗ, ବାଲିକୁଦ, କରଞ୍ଜ, ପାରିମାଳ, କଣ୍ଟିଶାଳ, ଗୁଣ୍ଡର ଓ ବେତେଣ୍ଡା ଅଞ୍ଚଳରେ ଥିବା ନଦୀବନ୍ଧ ଦୁର୍ବଳ ଥିବାରୁ ଘାଇ ଫିଟିବା ନେଇ ଆଶଙ୍କା ରହିଛି। ତେବେ ପ୍ରତିବର୍ଷ ଆସନ୍ନ ବନ୍ୟା ମୁକାବିଲା ପାଇଁ ନଦୀ ବନ୍ଧରେ ପଥର ପଡ଼ୁଛି, ଏହାସହ ପଥର ପ୍ୟାକିଂ ମଧ୍ୟ ହେଉଛି, କିନ୍ତୁ ନିମ୍ନମାନର କାମ ପାଇଁ ପରିସ୍ଥିତି ଯଥା ପୂର୍ବମ୍ ତଥା ପରମ। ସେପଟେ ଠିକାଦାର ଓ ଅସାଧୁ ସରକାରୀ କର୍ମଚାରୀଙ୍କ ମିଲି ଭଗତରେ ରାଜ୍ୟ ରାଜକୋଷରୁ ସରକାରଙ୍କ ଆଖିରେ ଆଙ୍ଗୁଠି କେଜି କୋଟି କୋଟି ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ନିଆଳି ଜଳସମ୍ପଦ ବିଭାଗର ଏସ୍ଡିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କିଭଳି ବିତଣ୍ଡା ଯୁକ୍ତି କରୁଛନ୍ତି ଶୁଣନ୍ତୁ। ପ୍ରତିବର୍ଷ କିଛି କିଛି ସେ ଡ୍ୟାମେଜକୁ ଇଏ କରିବା ପାଇଁ କରାହଉଛି, ହଁ ଏଇଆ ଡମ୍ପିଂ ପଥର ସେଠି ଡମ୍ପିଂ କରାହଉଛି, ଆଉ କ'ଣ ନଈ ଭିତରେ ପଥର ପକା ହଉଛି, ଆଉ ଫର୍ଦର ନଈଟା ଆଉ ଖାଇବନି ବୋଲି ଆଉ କ'ଣ ସାର ପରମାନେଣ୍ଟଲି ସଲ୍ୟୁସନ ସାର କିଛି ନାହିଁ, ତାର ପରମାନେଣ୍ଟ ସଲ୍ୟୁସନ ସେଟା କିଛି ବର୍ତ୍ତମାନ ସେଟା ନାହିଁ, ସେଟା ହେଲେ ବଡ ପ୍ରୋଜେକ୍ଟ ହବ, ଅଧିକା ପଇସା ଗଭର୍ଣ୍ଣମେଣ୍ଟ ଦବ, ତାପରେ ଯାଇ ଯାହା ହବ। ତେଣୁ ଆମେ ଖାଲି ଜଷ୍ଟ ଆପଣଙ୍କର ଯେମିତି ରାସ୍ତାଘାଟ ସବୁ ଖରାପ ହେଇଯାଉଛି, ପ୍ୟାଚ ହଉଛି, ସେଇଭଳିଆ ଆଉ କ'ଣ ଆମେ କ'ଣ ସେଟା ଯେ ପଥର ସେତିକ ପଥର ଆମେ ନଈରେ ସେଠି ପକେଇଦେଲେ କ'ଣ ବନ୍ୟା ହେଲେ ବନ୍ୟା ଲାଗିବ, ବେକାରେ ଟିକେ ଦବ ସେମିତି ନାହିଁ, ତାହାକୁ ବତା ଭଳିଆ ଯେ ଖାଇ ଯାଉଛି ମାଟିଟା, ପଥର ଦେଇଦେଲେ ମାଟିଟା ଟିକେ ପ୍ରୋଟେକ୍ଟ ହେଇକି ରହିବ, ଆଉ ଘାଇଟା ହବନି, ଭଲ ଲାଗିବନି, ତେଣୁ ସେଇଥିପାଇଁ କରାହଉଛି। ତେବେ ପ୍ରଶ୍ନ ଉଠୁଛି, ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି କ'ଣ ତାହା ଏହି ନଦୀବନ୍ଧ ଗୁଡ଼ିକର ଚିତ୍ରରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ କେବେ ସରକାରଙ୍କ ଏହାରି ଉପରେ ନଜର ପଡୁଛି ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ତର୍କ ଷ୍ଟାର୍ଟିଂ।